ରାଜ୍ୟରେ ଗୋଟିଏ ଦିନରେ ସର୍ବାଧିକ କରୋନା ପଜିଟିଭ। 28 ଜିଲ୍ଲାରୁ 1088 ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 721 ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 357 ହୋଇଛି। ଗଞ୍ଜାମରୁ ସର୍ବାଧିକ 371 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ପୁଣି 5 ମୁଣ୍ଡ ନେଇଛି ମହାମାରୀ। ଯେଉଁଥିରେ ଗଞ୍ଜାମରୁ ସର୍ବାଧିକ 3 ଜଣଙ୍କର ମୁଣ୍ଡ ନେଇଛି ମହାମାରୀ। ସେପରି କନ୍ଧମାଳ ଓ ଗଜପତିରୁ ଜଣେ ଲେଖାଏଁ ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 108 ପହଞ୍ଚିଛି। କରୋନାରେ ଗଜପତି ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳଙ୍କ ମୃତ୍ୟୁ ହୋଇଛି। ଗତକାଲି ଗଜପତି ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ କରୁଣାକର ରାଇକାଙ୍କର ସକାଳେ ବ୍ରହ୍ମପୁରସ୍ଥିତ ଏମ୍କେସିଜି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କର କରୋନା ପଜିଟିଭ୍ ଜଣାପଡ଼ିନଥିବା ବେଳେ ଆଜି ରିପୋର୍ଟରେ ପଜିଟିଭ୍ ବାହାରିଛି। ସେ ଗଜପତି ଜିଲ୍ଲାସ୍ତରୀୟ ଆର୍ ସୀତାପୁରସ୍ଥିତ କୋଭିଡ୍ ଚିକିତ୍ସା କେନ୍ଦ୍ରର ଦାୟିତ୍ୱରେ ଥିଲେ। ରାୟଗଡ଼ାରେ ଆଜି ମୋଟ 96 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଜିଲ୍ଲାରେ ମୋଟ ପଜିଟିଭ୍ ସଂଖ୍ୟା 338 ପହଞ୍ଚିଛି। ସଂକ୍ରମଣ ବଢ଼ୁଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆସନ୍ତାକାଲିଠାରୁ ସପ୍ତାହେ ପର୍ଯ୍ୟନ୍ତ ସମଗ୍ର ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଚିହ୍ନଟ ଅଞ୍ଚଳକୁ ସାନିଟାଇଜ୍ କରାଯାଇ କଣ୍ଟେନ୍ମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କ ଟ୍ରେସିଂ ପ୍ରକ୍ରିୟା ଜାରି ରହିଛି। ଆଜି ସର୍ବାଧିକ ଆମ ଜିଲ୍ଲାରୁ ମୋଟ 96 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତାଙ୍କ ଭିତରୁ ଆମର 51 ଜଣ ହେଲେ ପୁରୁଷ, 45 ଜଣ ହେଲେ ମହିଳା, 82 ଆମର ଏବଂ 92 ଜଣ ଆମର ଟୋଟାଲ ହୋମ୍ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଛନ୍ତି, ଯେଉଁମାନେ ସବୁ କଣ୍ଟେନ୍ମେଣ୍ଟ ଜୋନ୍ରୁ ଆସିଛନ୍ତି। କାଲି ସକାଳରୁ ଆମେ ଏଇ ଏଣ୍ଟାୟାର ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରାଯିବ 7 ଦିନ ପାଇଁ। ସେପରି ସମ୍ବଲପୁର ଜିଲ୍ଲା 10 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। କରୋନା ସଂକ୍ରମଣ ପ୍ରତିହତ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆସନ୍ତା 31 ତାରିଖ ଯାଏଁ ବନ୍ଦ ରହିବ ଜିଲ୍ଲା। ଜିଲ୍ଲାରେ 2 ଦଫାରେ ଲାଗୁ ହେବ ସଟ୍ଡାଉନ୍। 22-25 ଓ 26-31 2 ଦଫାରେ ସଟ୍ଡାଉନ୍ ରହିବ ଜିଲ୍ଲା। ସେହିପରି ଭଦ୍ରକ ଜିଲ୍ଲା ଚାନ୍ଦପାଲି ବ୍ଲକର ବାଂଶଡ଼ା ପଞ୍ଚାୟତକୁ 36 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି ସ୍ଥାନୀୟ ସରପଞ୍ଚ। ଭଦ୍ରକର 7 ବ୍ଲକ ସଟ୍ଡାଉନ୍ କଲା ଜିଲ୍ଲା ପ୍ରଶାସନ। ରାଜ୍ୟରେ ଆଜି ଚିହ୍ନଟ ହୋଇଥିବା 1088କୁ ମିଶାଇ ସଂକ୍ରମିତଙ୍କ ମୋଟ ପଜିଟିଭ୍ ସଂଖ୍ୟା 19,835 ଛୁଇଁଛି। 6,386 ସକ୍ରିୟ ମାମଲା ଥିବାବେଳେ ସୁସ୍ଥ ହୋଇଛନ୍ତି 13,310। ବ୍ୟୁରୋ ରିପୋର୍ଟ, ଦ ଅର୍ଗଷ୍ଟ ଅଡିଟ୍।